ପ୍ରମିଳା ମଲ୍ଲିକ ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରମିଳା ରାଜସ୍ୱ ମନ୍ତ୍ରୀ ତଥା ବିଞ୍ଜାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଆସନ୍ତା 22 ତାରିଖରେ ବାଚସ୍ପତି ନିର୍ବାଚନ ହେବ ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ପ୍ରମିଳା ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି ଯଦି ପ୍ରମିଳା ବାଚସ୍ପତି ହୁଅନ୍ତି ତେବେ ସେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ଲାଭ କରିବେ ଗତ ଜୁନ୍ 3ରେ ବିକ୍ରମ କେଶରୀ ଆରୋଗ୍ୟ ଇସ୍ତଫା ଦେବା ପରଠାରୁ ଖାଲି ପଡ଼ିଛି ବାଚସ୍ପତି ପଦ ଅଧିକ ଅପଡେଟ୍ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତ ରହିଛନ୍ତି ଦିବ୍ୟ ଆଉ କିଛି ସମୟର ଅପେକ୍ଷା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ଦିନ ଠିକ 10:30 ସମୟରେ ଯାହା ସୂଚନା ରହିଛି ପ୍ରମିଳା ମଲ୍ଲିକ ବାଚସ୍ପତି ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେଥିପାଇଁ ପ୍ରାୟ ସମସ୍ତେ ବିଧାନସଭାରେ ଆସି ପହଞ୍ଚିଲେଣି ଏବଂ ବିଧାନସଭାର କହିପାରିବା ଯିଏ ସଚିବ ସେ ମଧ୍ୟ ଆସି ଉପସ୍ଥିତ ହେଲେଣି ଆଉ କିଛି ସମୟର ଅପେକ୍ଷା ପ୍ରମିଳା ମଲ୍ଲିକ ମଧ୍ୟ ଆସି ପହଞ୍ଚିବେ ଦିନ ଠିକ 10:30 ସମୟରେ ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ ଏବଂ ତାପରେ ଯେହେତୁ ସଂଖ୍ୟା ଦୃଷ୍ଟିରେ ଆପଣ ଦେଖିବେ ବିଜେଡି ପାଖରେ ଅଧିକ ସଂଖ୍ୟା ରହିଛି ତ ଆଉ ଅନ୍ୟ ପ୍ରାର୍ଥୀ ମଧ୍ୟ ପ୍ରାୟତଃ ନାହାନ୍ତି ତ ସେଥିପାଇଁ କୁହାଯାଉଛି ଯେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରମିଳା ମଲ୍ଲିକ ଏବଂ ଆସନ୍ତାକାଲି ଯେଉଁ ନିର୍ବାଚନ ରହିଛି ବିଧିବଦ୍ଧ ଭାବରେ କାଲି ଯେଉଁ ନିର୍ବାଚନ ହେବ ତାପରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ପ୍ରମିଳା ମଲ୍ଲିକ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ବିଧାନସଭା ପ୍ରଥମ ମହିଳା ବାଚସ୍ପତିଙ୍କୁ ଦେଖିବ ଏ କଥା ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ମଧ୍ୟ ଯେ ଯେହେତୁ ସଂସଦରେ ମହିଳା ବିଲ୍ ମୋଦି ସରକାର ଆଣିଛନ୍ତି ଏବଂ ଏହାକୁ ପାରିତ କରାଯାଉଛି ତ ବର୍ତ୍ତମାନ ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି କେନ୍ଦ୍ର ସରକାରଙ୍କ ମହିଳା ବିଲ୍ ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଧାନସଭା ବାଚସ୍ପତିଙ୍କ ଜରିଆରେ ମହିଳା କାର୍ଡ଼ ଖେଳିଛନ୍ତି ନବୀନ ସରକାର ବା ବିଜୁ ଜନତା ଦଳ ସରକାର ଏକଥା ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଆଉ କିଛି ସମୟର ଅପେକ୍ଷା ଥିଲେ ପ୍ରମିଳା ମଲ୍ଲିକ ପହଞ୍ଚିବେ ତାପରେ ତାଙ୍କ ସହିତ ମଧ୍ୟ ପାଖାପାଖି 50 ଜଣ ବିଜେଡି ବିଧାୟକ ରହିବାର ସୂଚନା ମିଳିଛି କିଛି ବିଧାୟକ ମଧ୍ୟ ଏହାର ଭିତରେ ଆସି ପହଞ୍ଚିଲେଣି ସରକାରୀ ଦଳ ମୁଖ୍ୟ ସଚେତକଠୁ ଆରମ୍ଭ କରି ଉପମୁଖ୍ୟ ସଚେତକ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଆସିସାରିଲେଣି ଏବଂ ବାକି ଅନ୍ୟମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଆଉ କିଛି ସମୟ ପରେ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କ ବାସଭବନ ବାହାରି ବିଧାନସଭା ପହଞ୍ଚିବେ ତାପରେ ସେ ନାମାଙ୍କନ ଭରିବେ ଏବଂ ଆସନ୍ତାକାଲି ଦିନ ଠିକ 9:30 ସମୟରେ ନିର୍ବାଚନ ରହିଛି ଯଦିଓ ସଂଖ୍ୟାଗରିଷ୍ଠ ଦୃଷ୍ଟିରୁ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ତ ସେ ଦୃଷ୍ଟିକୋଣରୁ ଯଦି ଦେଖିବା ଗୋଟେ ପ୍ରକାର ନିଶ୍ଚିତ ଯେ ପ୍ରମିଳା ମଲ୍ଲିକ ପରବର୍ତ୍ତୀ ବାଚସ୍ପତି ହେବାକୁ ଯାଉଛନ୍ତି ଏବଂ ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ଆଉ କିଛି ସମୟ ଅପେକ୍ଷା ପରେ ଏହା ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହେବ ଏବଂ ସେ ତାଙ୍କର ନାମାଙ୍କନ ମଧ୍ୟ ଭରିବେ